4 ବର୍ଷ ବୟସରେ ଦୁନିଆ ଯାକର ଜ୍ଞାନ, ଅସାଧାରଣ ଜ୍ଞାନର ଅଧିକାରୀ ସମାଇରା। 98 ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେବା ସହ ମହାସାଗର, ସାଇଣ୍ଟିଫିକ୍ ଉଦ୍ଭାବନ, ସୋଲାର ପ୍ରଣାଳୀ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତଥା ଜାତୀୟ ପଶୁପକ୍ଷୀଙ୍କ ନାମ 50 ରାଇମ୍ସ କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସମାଇରା। What is the national song? Vande Matram. Who is the president of India? Ramnath Kovind. Who is the prime minister of India? Narendra Modi. Who is the governor of Odisha? Ganesh Lal. Who is the chief minister of Odisha? Navin Patnaik. What are the 7 wonders of the world? Taj Mahal, close empty ten the Machu Picchu, Great Wall of China, Petla, Chrysalidima. How many vowels are there in English alphabet? 5 A E I O U। ସମାଇରା 1.5 ବର୍ଷର ହୋଇଥିବା ବେଳେ ସ୍ପଷ୍ଟ କଥା କହିପାରୁନଥିଲେ। ମାଆଙ୍କ ସହାୟତାରେ ସେ ଧୀରେ ଧୀରେ ସବୁ କଥା ଶିଖିଥିଲେ। ଏହାରି ଭିତରେ ସମାଇରା ସବୁ ଜିନିଷ ଠିକ୍ ଭାବେ ମନେ ରଖୁଥିଲେ। ଏହା ଦେଖି ତାଙ୍କ ମାଆ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ପ୍ରସ୍ତୁତ କଲେ। ସମାଇରା ମଧ୍ୟ ବେଶ ଆଗ୍ରହର ସହ ସବୁ ଶିଖିବାକୁ ଲାଗିଲେ ଓ ଶେଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ। ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ମୁଁ ତାର ଏଇ ଟ୍ୟାଲେଣ୍ଟଟା ତାର ଆରାଉଣ୍ଡ ୱିଦିନ୍ 2 ଇୟର୍ସରେ ମୁଁ ତାକୁ ରେକଗ୍ନାଇଜ୍ ଆକ୍ଚୁଆଲି କଲି। 1.5 ବର୍ଷର ଯେତେବେଳେ ମୋ ଝିଅ ହେଇଥିଲା ସେ ସ୍ପଷ୍ଟ ଭାବରେ କଥା କରିବା ଆରମ୍ଭ କରିଦେଇଥିଲା। ତାପରେ ମୁଁ ତାକୁ ଶିଖେଇବା ଆରମ୍ଭ କଲି। ଦେନ୍ ମୁଁ ଯାହା ତାକୁ ଶିଖେଇଲି ସେ ବହୁତ ଶୀଘ୍ର ମନେ ରଖିଲା ତାକୁ। ଆଉ ତାକୁ 15 ଦିନ ପରେ ପଚାରିଲେ ବି, ସେ ମାସେ ପରେ ପଚାରିଲେ ବି ସେ ସବୁ ମନେ ରଖିଲା ଭଲ ଭାବରେ। ତାପରେ ମୁଁ କହିଲି କିଛିଟା ଏକ୍ସଟ୍ରା ତା ପାଖରେ ହିଡ଼ନ୍ ଟ୍ୟାଲେଣ୍ଟ ଅଛି ଯେ ଏତେ କମ୍ ବୟସରେ ସେ ଏତେ ଜିନିଷ ମନେ ରଖିପାରୁଛି। ତାପରେ ସେ ବି ସବୁ ଜିନିଷ ଜାଣିବା ପାଇଁ ସବୁ କ୍ୟୁରିୟସ୍, ସବୁବେଳେ କ୍ୟୁରିୟସ୍ ଥାଏ, ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପଚାରେ। ତ ତାପରେ ମୁଁ ତା'ର ଏଇ ହିଡ଼ନ୍ ଟ୍ୟାଲେଣ୍ଟଟା ରେକଗ୍ନାଇଜ୍ କରିକି ତାପରେ ଭାବିଲି ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୁଁ ଆପ୍ଲାଏ କରିବି, ଏଇ ତା'ର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଏକ୍ଜିବିଟ୍ କରିବି। ବହୁତ ଖୁସି ଅଛି। ପିଲାଦିନ ନାତୁଣୀ ମୋ ପାଖରେ ରହୁଛି, ଏଇଠି ରହୁଛି, ଏଇଠି ପଢ଼ୁଛି, ଖାଇ ପିଇବା ସବୁ ଏଇଠି ତା'ର, ମାନେ ଏକଦମ ପିଲାଦିନରୁ ତା'ର ଟ୍ୟାଲେଣ୍ଟ ମାନେ ଏତେ ହେଲା କି ମାନେ ସବୁ ଜିନିଷ ଯେଉଁ ଜିନିଷ ହେଲା ସବୁ ପଚାରିଲା, ଏଇଟା କ'ଣ ଅଛି, ସେଇଟା କ'ଣ ଅଛି, ମାନେ ଆମମାନଙ୍କୁ ପଚାରୁଥିଲା, ଏଇଟା କ'ଣ କୁହ, ସେଇଟା କ'ଣ କୁହ, ଯାହା ପଚାରୁଥିଲା ଆମମାନେ ତାକୁ କହୁଥିଲୁ, ଶିଖଉଥିଲୁ, ଆସ୍ତେ ଆସ୍ତେ ସବୁ ଶିଖିଲା। ଏତେ କମ୍ ବୟସରେ ଏତେ ସବୁ ମନେ ରଖି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇବା ପରେ ଏବେ ଏହି କୁନି ଝିଅ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ ପ୍ରଭା ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।